1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ଖୁରାନିଆ। ସେ ବିଏସ୍ଏଫ୍ର ୱେଷ୍ଟର୍ଣ୍ଣ କମାଣ୍ଡାଣ୍ଟ ସ୍ପେଶାଲ ଡିଜି ଭାବରେ କାର୍ଯ୍ୟରତ ଥିଲେ। ସପ୍ତାହେ ପୂର୍ବେ ଓଡ଼ିଶା କ୍ୟାଡର୍କୁ ସେ ଫେରିଥିଲେ। ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାରେ ଏସ୍ପି ପଦରେ ମଧ୍ୟ ଅବସ୍ଥାପିତ ଥିଲେ। ଏଥିସହିତ ସଦର୍ଣ୍ଣ ରେଞ୍ଜ ଓ ନର୍ଦର୍ଣ୍ଣ ରେଞ୍ଜରେ ଡିଆଇଜି, ଅତିରିକ୍ତ ଡିଆଇଜି, ଅତିରିକ୍ତ ସିପି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଭୁବନେଶ୍ୱର କଟକ ପୁଲିସ କମିଶନର ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ ଖୁରାରିଆ। ସେ ବିପିଏସ୍ପିଏ ତଥା ଆଇଜି ଟ୍ରେନିଂ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ସୁନୀଲ ବଂଶଲ ଅବସର ନେବା ପରେ ପୂର୍ବ ସରକାର ଅରୁଣ ଷଡ଼ଙ୍ଗୀଙ୍କୁ ଅନ୍ତରୀଣ ପୁଲିସ ଡିଜି ଭାବରେ ନିଯୁକ୍ତ କରିଥିଲେ। ଏବେ ଅରୁଣଙ୍କ ସ୍ଥାନରେ ୱାଇବି ଖୁରାନିଆ ଏହି ଦାୟିତ୍ୱ ତୁଲାଇବେ।